ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷକ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଏ ହେଉଛି 4 ଏକର ଜାଗାର କଦଳୀ ବଗିଚା। 2020 ଫେବୃଆରୀ ମାସ 5 ତାରିଖ ଦିନ ଏହି ବଗିଚାର ପ୍ଲାଣ୍ଟେସନ କାର୍ଯ୍ୟ କରାଯାଇଥିଲା ଏବଂ ଆଜି ହେଉଛି 2020 ଡିସେମ୍ବର ମାସ 15 ତାରିଖ। ଏହି ବଗିଚାର ପ୍ଲାଣ୍ଟେସନ ଗ୍ରାଫ ହେଉଛି ଧାଡ଼ିକୁ ଧାଡ଼ି 5 ଫୁଟ, ମନ୍ଦାକୁ ମନ୍ଦା 8 ଫୁଟ ଏବଂ ଜିଗଜାକ୍ ମେଥଡ଼ରେ ଏହି ବଗିଚାରେ ପ୍ଲାଣ୍ଟେସନ କରାଯାଇଛି। ଏହି ବଗିଚାର କଦଳୀ ଖାନ୍ଦିର କଦଳୀ ଫେଣାର ସଂଖ୍ୟା ହେଉଛି 9 ରୁ 10 ଫେଣା ଏବଂ ଖାନ୍ଦିର ମୂଲ୍ୟ ହେଉଛି 400 ଟଙ୍କାରେ ବିକ୍ରି କରାଯାଏ। ସତୁରୀ 30 ମେଥଡ ଅନୁଯାୟୀ ଏହି ବଗିଚାକୁ ଚାଷ କରାଯାଏ। 70-30ର ମିନିଂ ହେଉଛି 70% ଆୟ ଏବଂ 30% ଖର୍ଚ୍ଚ। 70% ଜାଗା ଗଛ ପାଇଁ ଏବଂ 30% ଜାଗା କୃଷକର କୃଷି କାର୍ଯ୍ୟ ପାଇଁ, କୃଷକ ଚଲାବୁଲା କରିବା ପାଇଁ। ଏହି ପ୍ରସେସର ମୂଳ ଲକ୍ଷ୍ୟ ହେଉଛି କୃଷକର ଖର୍ଚ୍ଚ ଅଧା ଏବଂ ଉତ୍ପାଦନ ଅଧିକରୁ ଅଧିକ। ଏହି ମେଥଡ଼ରେ ଚାଷ କଲେ କୃଷକ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଉନ୍ନତ କୃଷି ଉନ୍ନତ ପଦ୍ଧତି। ଉନ୍ନତ କୃଷି ପଦ୍ଧତିରେ ଚାଷ କଲେ କୃଷକ ଅଧିକ ଲାଭବାନ ହୋଇପାରିବ। ଏହି ବଗିଚାରେ ଫ୍ଲଡ୍ ଇରିଗେସନରେ ଜଳସେଚନ କରାଯାଏ ଏବଂ